ଆଜ୍ଞା ୟାଙ୍କ ନାଁ ଘମିର ମହାନ୍ତି। ୟାଙ୍କୁ ଦେଖିଲେ ସବୁ ଲୋକ ଲୁଚନ୍ତି, ଆଉ ଇଏ ଯଦି କାହାର ନଖ ଦେଖିଲେ ତାହେଲେ ଧାପ କିଣା ଧରି ନିଜର ଘମିର ମାରନ୍ତି। ସେଥିପାଇଁ ତ ମା କହେ ଦ୍ୱିପରେ ଶୋଇଯା, ନହେଲେ ଘମିର ମହାନ୍ତି ଆସିବ। छुआ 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 मोहाल मांडा आयो रे मा मु कोन घिमिरो मारी परबी बात बा खराब आलो बड़ौ खरा दिने मु थाउ थाउ तू काम करछु आ कोन करिमि आउ भत त मिलु नै आ भात केबे खाइमि बिरयानी देबि लो तो पुए एबे भी बचि छी मु थाउ थाउ तू काम करिबु उड़ सेटु आयो रे मा बस बस आलो बड़ौ खाली बसछु टिके पिठी रे हाथ मारले होंतानी हाउ हाउ आयो रे मा खाली पिठ हाथ मारचु दुटा घमीर मार देला होंतानी मार दउचु घमीर मो बड़ो घमीर तो काई देखा हो नहीं किमि देखा बोलो बड़ो आ पिठ पे मोली बसी छी गुटी मोली घसी काढ़ी देला होंतानी ओ घसे दउचु आयो रे मा अलो बड़ो को कुंडेला बड़ो को कुंडे हो जे मपिटी आ मु जाय थनी बाड़ी की ते पानी सारो छिंडे के आन थनी आ तेलो मारते हाथ रे मु भूली आई जी तो बोलो आयो रे मा खुजली है भाई खुजली है खुजली है भाई खुजली है ये कभी भी होती है ये कहीं भी होती है खुजली है भाई खुजली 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 है हेलो मा आयो रे मा मा नमस्कार ए बुढ़ी ठीक था पकला वाला सिंद्रना आमो गाय की मिला बुझी भलो लागु छ पापा ये मा गोटे कथा कहबी खरा भाबीबोनी ना पापा कोन ये मो पिटी रे खाली गोल्लो दउची टिके घिमिर मार देबु पापा से घरे नांती आ मोर गणाउ से वयस अछि घरे बसिया पुरा झियो वयस रहबु ओडे बापर ओडे गोल्लो दउची तुरे घमिर मारि परिबोनी छी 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 अरे छुआटी बेले तो स्वामी की मु यही हाथ रे धरकी बड़े थी किमिति भूली गला से देखते देखते से बड़ा ही गला मोर दाढ़ी उठी गला और से बा ही गला और ता स्त्री आसी आज कौन कहू से घरे ना धन्य धन्य कुकुर पाली दबू किंतु गाँ छुआ को बढ़ेबुनि नहले ता स्त्री आसी कहू बापा घरे ना ना बापा आपण आसंतु मु घिमिरी मारिदेवि बापा पिठी उड़ा कोन रेड पड़ जाई छी आलो मा मोर की हो छी जत्र न बाग मोले उड़ा जमी आई तो जदि तू टिके साबुन मारि की सफा कर दियो तू अत्यंत खुशी मिलंदा आयो रे मा आज्ञा बापा बापा मु जाऊ छी साबुन नै के आसे जा छुआटी बेले केते तो बरो पाई मु एबला करछी ना केते सफा सुथरा करछी ओलिया दिन छी को ता पाई आयो रे मा पापा सब सफा है गला अति खुशी मु अति खुशी हेलो मा आज्ञा बापा पिठे तो मोली सब सफा है थिबो ए घमिर ओडा डाहा डाहा करी देखाउ थिबो ठीक मारी दोनु केते करछि छुआडी बेले मु तो स्वामी पई आज्ञा बापा बापा सब घमिर मारी देनु आयो रे मा अलो मा इस घमिर जो मरी गला ने ना ता नस उड़ा सब आर थिबो मो पुड़ीबो हां जदी तो बाटी नाइसिल पाउडर थिबो
ଟିକେ ପକେଇ ଦେଲେ ଅତ୍ୟନ୍ତ ଖୁସି ହୁଅନ୍ତି ମୁଁ। ଆଜ୍ଞା ବାପା। ବାପା ସବୁ ନାଇସିଲ୍ ପାଉଡର ପକେଇଦେଲି। ମତେ ଭାରି ଥଣ୍ଡା ଲାଗିଲା ଲୋ। ହେଲେ ମା, ମୋ ପିଠି ସିନା ଥଣ୍ଡା ଲାଗୁଛି, ହେଲେ ମୋ ଗୁଡ଼ ପେଟ ମୁଖ ଭାରି ଗରମ ହଉଛି ଲୋ। ଯଦି ତୁ ଟିକେ ଏଇ ଖରା ବେଳିଆ ମତେ ଟିକେ ବିଞ୍ଚି ଦିଅନ୍ତୁ, ମୁଁ ଏଠି ଗଡ଼ି ଯାଆନ୍ତି। ହଁ, କେତେ ଖରାବେଳେ ତ ବରକୁ ମୁଁ ଏଇ ହାତରେ ଶୋଇଛି। ହଁ ଆଜ୍ଞା ବାପା, ଯାଉଛି ବିଞ୍ଚଣା ନେଇକି ଆସ। ହ୍ୟାଲୋ ମା, ତୁ ସିନା ଗୋଟେ ହାତରେ ବିଞ୍ଚୁଛୁ, ଆଉ ଗୋଟେ ହାତ ଟିକେ ମୋ ହାତ ଫୁଟେଇ ଦିଅନ୍ତୁନି। ଆଜ୍ଞା ବାପା। ବିଙ୍ଗୁଲି, ବାହାଘର 8 ଦିନ ହେଇନି ହେଲେ ତୁ ତା ମାନେ ତମେ କଣ କହିବାକୁ ଚାହୁଁଛ? ତମକୁ ବାହାହେଲି ବୋଲି କଣ ବାପାଙ୍କ ସେବା କରିବିନି? ବାପ, ଆବେ ଇଏ ମୋର 2 ମାସ ସାନ ହବ, ଖରାରେ ବୁଲି ବୁଲି ଦାଢି ପାଚି ଯାଇଛି। ଆବେ ବାପ ସହିତ ମଜାକ, ଆରେ ଖରାବେଳଟା ତୋ ସ୍ତ୍ରୀ ଦିଟା ମୋର ଘମିର ମାରିଦେଲା ବୋଲି ତୁ ଆସିକି ଇଆଡ଼ ସିଆଡ଼ କଥା କରୁଛୁ। ଆବେ ତୁ ଯିବୁ ଆଉ ଲଙ୍ଗଳ ଉପରେ ପିଠର ଫାଳ କରିଦେବେ। ମୋ ପିଠିର କଣ ଲଙ୍ଗଳ ହଳ କରିଦେଲେ କଣ ମୋ ଗଲୁ ମରିଯିବ? ଭାଇ, ଯୋଉ ରେଟର ଖରା ହଉଛି କିଛି ରୋଷେଇ ଫୁସେଇ ଆଉ କରିହବନି। ଆଉ ଏଇ ଯୋଉ ଖରା, ବାହାରକୁ ଯାଇ କିଛି ଖାଇଲା ଭଳିଆ ଲାଗୁନି। କଥା ତ ତୁ ଠିକ କହୁଛୁ, କଣ ଖାଇବୁ କହୁନୁ, ମୁଁ ଆଜି ଅର୍ଡର କରିଦଉଛି। ତୋତେ ଏତେ ପଇସା କୋଉଠୁ ହେଲା? ଲଟେରୀ ପଟେ ଲାଗିଗଲା କି? ଆରେ ସକାଳୁ ଆଜି ବିନମରୁ ଟ୍ରେଡ୍ କରିଦେଇଥିଲି। ବିନମ ସେଟା କ'ଣ ବି? ଆରେ ବିନମ ଗୋଟେ ଟ୍ରଷ୍ଟେଡ୍ ଟ୍ରେଡିଂ ଆପ୍, ଯଦି ତୁ ଟ୍ରେଡ୍ କରିକି ବହୁତ ସାରା ପଇସା ଇନକମ୍ କରିପାରିବୁ। ଆସ ତ ଦେଖୁଛୁ କୋଉଟା ଟ୍ରେଡ୍ କରାଯାଏ। ଦେଖିବା ବିନମ ଆପଣଙ୍କର ଯେତେବେଳେ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ, ତତେ ସିମ୍ପଲି ପ୍ରିଡିକ୍ଟ କରିବାର ଅଛି ଏ ଯେଉଁ ଗ୍ରାଫ୍ଟା ନା ଉପରୁ ଯିବ ନା ତଳକୁ ଆସିବ। ମୋତେ ଲାଗୁଛି ଏବେ ଗ୍ରାଫ୍ଟା ଉପରୁ ଯିବ, ତୁ ମୁଁ ଏବେ ଉପରୁ ସିଲେକ୍ଟ କଲି। ୟେସ୍, ଦେଖିଲୁ ମୁଁ ଜିତିଗଲି। ଆଚ୍ଛା ପଇସାଟା କେମିତି ୱିଡ୍ରଲ୍ କରିବା? ଆରେ ୱିଡ୍ରଲ୍ କରିବା ପୁରା ସହଜ, ବାସ୍ ୱିଡ୍ରଲ୍ ଉପରେ କ୍ଲିକ୍ କଲେ ନା ପେଟିଏମ୍, UPI, ପେପଲ୍ ବହୁତ ସାରା ଅପ୍ସନ୍ ଅଛି, ଯଦି ତୁ ଇଜିଲି ପଇସା ୱିଡ୍ରଲ୍ କରିପାରିବୁ। ପ୍ଲସ୍ ଏବେ ନା ବିନମର ଗୋଟେ ଗିଭ୍ୱେ କଣ୍ଟେଷ୍ଟ ଚାଲିଛି April 30 ଯାଏ, ଯଦି ତୁ ଡେସ୍କ୍ରିପ୍ସନ୍ରେ ଦିଆଯିବ ଲିଙ୍କରୁ ରେଜିଷ୍ଟର କରିକି ଯେତେ ପଇସା ଡିପୋଜିଟ୍ କରିବୁ ସେତେ ଚାନ୍ସ ଅଛି ବଡ଼ ଗିଫ୍ଟ ଜିତିବାର। ଯଦିରେ ତୁ ରୟାଲ୍ ଏନଫିଲ୍ଡ 350 ବୁଲେଟ୍ ଜିତିପାରିବୁ, iPhone 15 Pro ଜିତିପାରିବୁ, ପ୍ଲସ୍ ରେଡ଼ମିର 5 ସ୍ମାର୍ଟଫୋନ୍ ଜିତିପାରିବୁ, 10 କ୍ରିକେଟ୍ ବଲ୍ ଜିତିପାରିବୁ, ପ୍ଲସ୍ 20 କ୍ରିକେଟ୍ ଜର୍ସି ଜିତିପାରିବୁ ଯେଉଁଥିରେ ଦୀପକ ଚାହାର ସାଇନ୍ ଅଛି। ପ୍ଲସ୍ ଏଥିରେ ତୁ ରେଫର୍ ଆଣ୍ଡ ଆନ୍ କରିକିନା ତୁମ ସାଙ୍ଗମାନଙ୍କୁ ଇନଭାଇଟ୍ କରିକି ବହୁତ ସାରା ପଇସା ଇନକମ୍ କରିପାରିବୁ। ଆଚ୍ଛା ଏଇଟା କେମିତି ଡାଉନଲୋଡ଼୍ କରିବି? ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଜଲ୍ଦି ଜଲ୍ଦି ହେଲା ଡାଉନଲୋଡ଼୍ କର ବିନମ। ଆପଣମାନେ ବି ଯାଆନ୍ତୁ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରନ୍ତୁ ବିନମ। ଆଉ ଏ ଅଫର୍ଟା ନା April 30 ଭ୍ୟାଲିଡ୍ ଅଛି, ଜଲ୍ଦି ଜଲ୍ଦି ଖେଳନ୍ତୁ ଆଉ ବହୁତ ସାରା ପ୍ରାଇଜ୍ ଜିତନ୍ତୁ। ଏ ଆସିଗଲା ଆସିଗଲା ଆଇସ୍କ୍ରିମ ଆସିଗଲା, ଆରେ ଜଲ୍ଦି ଜଲ୍ଦି ଘରୁ ବାହାର, ଚାଉଳ ଦେଇ ବର ଫଟାଣ। ଏ ଆସିଗଲା ଆସିଗଲା ଆଇସ୍କ୍ରିମ ଆସିଗଲା। ଭାଇ ଚାଲୁନୁ ଆଇସ୍କ୍ରିମ ଖାଇବା। କୋଉଠୁ ନୁହେଁ, ପଇସା ନାହିଁ ଖାଲି ଆଇସ୍କ୍ରିମ ଖାଇବା। ପଇସା କଣ ଯେ ଦରକାର, ଚାଉଳ ଅଛି ବା। ହଁ ଆଜି ଗୁରୁବାର, ବୋଉ ଯଦି ଜାଣିବୁ ତୁ ଚାଉଳ ଦେଇକି ଆଇସ୍କ୍ରିମ ଖାଇଛୁ ତ ପିଠିରେ କୁନ୍ଦି ପକେଇବ। ଭାଇ ଭାଇ ଚାଲ ଚାଲ, ଗୋଟେ ଆଇସ୍କ୍ରିମ, ତୋର ଗୋଟେ ମୋର ଗୋଟେ, ଚାଲ ଚାଲ ଭାଇ ପା ଭାଇ ପା ମୋ ଭାଇ ପା, ଚାଲ ଚାଲ ଆଇସ୍କ୍ରିମ ଖାଏ କୁତି ଭଳିଆ ହଉଛି। ଚାଲ ଚାଲ ଭାଇ ଭାଇ ମୋ ଭାଇ ପା, ଚାଲ ଗୋଟେ ଆଇସ୍କ୍ରିମ, ତୋର ଗୋଟେ ମୋର ଗୋଟେ, ଚାଲ। ଇଏ ଇଚ୍ଛା ତ ମୋର ବି ଅଛି। ହଉ ଶୁଣ, ଦେଖେ ବୋଉ କଣ କରୁଛି, ମୁଁ ଲୁଚେଇ ଚାଉଳ ପୁରଉଛି ହେଲା। ଚାଲ ଚାଲ ଶୁଣ, ଦେଖେ ବୋଉ କୋଉଠି ଅଛି, ମୁଁ ଗାମୁଛା ଚାଉଳ ପୁରଉଛି ଠିକ ଅଛି। ଭାଇ ଭାଇ ମୋ ଚାଉଳ।
ଗୁଟେ ହବ ଗୁଟେ ଗୁଟିଏ ତ ହେଲା ଆଉ ମୁଁ ଚାଉଳ ଆଣିଥିଲି ମୁଁ ଖାଇମି ଆଉ ମୁଁ ଜଗିଥିଲି ତତେ ମୁଁ କହିଥିନି ବହୁତ ବାଡ଼ି ଯାଇଛି ତୁ କାଇଁ ଜଗୁଥିଲୁ ମୁଁ ଯାଉଛି ମୋର ଚାଉଳ ଆଣି ଖାଇମି ଏଇଟା ମୋ ଚାଉଳ ନିଅ ମତେ ଆଇସକ୍ରିମ ଦିଅ ଦିଟା ତୁ ଦିଟା ଆଇସକ୍ରିମ ପାଇଁ ଚାଉଳ ନେଇ ଆସୁଛୁ ରହ ମୁଁ ନେଇକି ଆସୁଛି ମୁଁ ଯାଉଛି ଆଉ ଚାଉଳ ଆଣିମି ତମର କୋଡ଼ିଏଟା ହେଲା କୋଡ଼ିଏଟା ମୁଁ ନେଇକି ଆସୁଛି ତୁ ଦେଖ ତୁ ଦେଖ ତୁ ଦେଖ ଏଥର ମୋର ନେଲ ମାପିଲ ତମର ହେଲା 70 ଡବା ମାନେ 70 ଆଇସକ୍ରିମ 70 କୁକୁର ଏବେ ଦେଖ ଦେଖ ମୁଁ କେତେ ଚାଉଳ ଆଣୁଛି ଏଇ ତ ମୋର ନିଅ ଚାଉଳ ଦିଅ ଆଇସକ୍ରିମ ତମର ହେଲା 90 90 ରହ ମୁଁ ଏବେ 900 ନେଇକି ଆସୁଛି ଭାଇ ତମେ ଏଇଠି ଥାଅ ମୁଁ ଏସା 1000 ଆଇସକ୍ରିମ ଚାଉଳ ନେଇକି ଆସୁଛି ଭାଇ ସେ ଡବାରେ ପୁରା ଫୁଲ ଚାଉଳ ଅଛି ବାସ କରିଦିଅ ହିସାବ କେତେ ଆଇସକ୍ରିମ ହବ ଏତେ ଚାଉଳ ଏତେ ଚାଉଳ ମୋ ଓଜନ କହିପାରିବିନି ତମେ ଗୋଟେ କାମ କର ମୋ ଡବା ରଖିଦିଅ ମୁଁ ତମ ଡବା ରଖିଦେଉଛି ବାଟି ଗୁଟି ତମେ ଖାଇଦବ ଭାଇ ଏଟା ଆମ ଡବା ଭଳିଆ ଦେଖାହଉଛି ବୋଉ ଯୋଉ ଆଇସକ୍ରିମ ବାଲା ଡବା ନେଇକି ଗଲା ସେ ତ ଆମ ଡବା ଭଳିଆ ଜଣା ପଡୁଛି ଛୁଆ ସବୁ ଚାଉଳ ନେଇ ଖାଇଛନ୍ତି ମଲି କୋଉଠି ଅଛନ୍ତି ଆରେ ଏତେ ମଲେଇ କୋଉଠୁ ଆଇଲା ବାପା ମୁଁ ନୁହଁ ମନା କରୁଥିନି ଭାଇ ନୁହଁ ସବୁ ଚାଉଳ ବି କେହି ମଲେଇ ନେଇ ଆଇଲା ହେଇ ଦେ କୁଳାଙ୍ଗାର ଏଥର ମରୁଡ଼ି ଯୋଗୁରୁ ଚାଷ ନାହିଁ ତୁ ଗୁରୁବାର ସଂକ୍ରାନ୍ତିର ଚାଉଳ ବିକି ଦେଲୁ ଏଇ ଯେ କୁଳାଙ୍ଗାର ଆଜି ଗୁରୁବାର ସଂକ୍ରାନ୍ତିର ଚାଉଳ ବିକିକି ମନେଇ କିଣି ଖାଉଛୁ ଏଇ ତୁ ଗଲୁ ଯୋଉ ଧାନ ଅଛି ତାକୁ ବିକ୍ରି କରିକି ଗୋଟେ ବରଫ ଆଣିବୁ ହଉ ଭାଇ ଯାଉଛି କୁଳାଙ୍ଗାର
अरे भाई लाइन ले आसो लाइन ले आसो भाई प्रचंड ताप अत्यंत शोष कि जलपान करिवार सुजोग दियो हेले नियम त माने लाइन ले त आसो जोटी धर्म अच्छी धाड़ी गाई अत्यंत शोष आत्मा शांति होगा ना नाई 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 मानवाक पड़ो यही बयस एडे बड़ अर्गानाइजेसन ये खरा दिन रेट जा ये चीनी बयालीस कि दही बयालीस और लंका लेंबू को किए पचारे हे बाबा ना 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 तुमने दायित्व नहीं कितने जिन कर गाँव रद्र लोक ये पी पारे जहाँ भी मुझे देवी ना था मना करनी मन भांगी जीव ना आम मगणा दिए दूसरी पूरा जमा नुहे मुझे पर्यटन कौटी टंकाटे मगणा खाई देवी मगणा मो जीवन में ना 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 छोट छुआ आम ये बयस आम भी कर मोर मन बेग ना नियो भाई एटा नुए एटा मागणा मु खाएनी ना एत पैसा मोर कौन हम मन रु दे मन भांगी जीव रखी था अरे तुम मैंने एडे गोटे अर्गानाइजेसन कर हेल्प कर भद्रलोक मु एते पैसा नहीं कौन कर इनकम टैक्स रेट पड़ो कथा युव समाज उपरे विपद अच्छी ना मु गाँव भद्रलोक मुझे आम युवशक्ति टैक्स डिपार्टमेंट चढ़ाऊ करू ये ठीक अच्छे यही रख रख रे रख अरे निजर निजर लग ये कौन कौन थी आउ ग्लास दौन पैसा रखी थी सब तो आम लोकभद्र हेले व्यवहार भारी अभद्र दियो मते भाई अरे कौन कह अत्यंत तुम कम अत्यंत खुशी से माने आउ किसी यात्रीवाही से अच्छा ना मुझे ये भद्रलोक भाव महांती जो थे खा दुख से देखी न पारे से कौन कहली यात्रीवाही तो बसटा छाड़द आगु ये फुल कर दियो सब धर्म तो तुम आड़े बड़ अर्गानाइजेसन ये बयस चीनी बयालीस कि ये दही बयालीस दे दि युव समाज को मो भाया भद्रलोक बहुत आवश्यक मुल्प करी तो करे अति बढ़िया कम है पास पास तुम कर तुम ना प्रचार करते कर देखा चलो ये भद्रलोक भाव महांती निजे छड़ा क्या न देखती ओहो कम से कम 200 ग्लास रो प्रबंध हो गला इके बेलो मिसेई देले गुटे ग्लास को 10 तापर 2000 पॉकेट रे पसंदी ये भद्रलोक भाव मानती बेला पड़ा रे समस्त की काबू करंती आयो रे मा हाँ रेडी है गला जल्दी जल्दी आसंतु भद्रलोक भाववांतिर बेलपणा मात्र 10 टंका मात्र 10 टंका कोठी मिलेनी सुवर्ण सुजोग आज्ञा भद्रलोक भाववांतिर बेलपणा मात्र 10 टंका से बाबू चीनी बोया इसी दही बोया इसी केमिति कोन गजाने मेटु जो आज्ञा देख तु मो बापा जमी बिकी युव समाज को दान कर भाव महांती पर दुख सही न पारती आपन कौन लगुच मोर गोटे बेलपणा भद्रलोक भाव महांती छा बेलपणा फ्रांचाइज अच्छी खातु पिंतु ये भाव महांती युव समाज को जोश दिये भाव बाबू
ହଁ କୁହନ୍ତୁ ଆମକୁ ମିଳିବ ହଁ ଏବେ ଜଷ୍ଟ ସରିଗଲା କିନ୍ତୁ ମନ୍ଦୁଅ କରନ୍ତୁନି ଏ ଭାବ ମହାନ୍ତି କାହାକୁ ଖାଲି ହାତରେ ନ ଛାଡ଼ନ୍ତି ମୁଁ ଏବେ ଯାଉଛି ମୋର ଆଉ ଗୋଟେ ଫ୍ରାଞ୍ଚାଇଜିରୁ ସାଙ୍ଗେ ବେଲ ବଡ଼ ନେଇକି ଆସୁଛି ନା ନା ଥାଉ ଥାଉ ଭଦର ଲୋକ କାହିଁ ଏତେ କଷ୍ଟ କରିବେ ଆମେ ପରା ନେଇକି ଆସିଛୁ ଇଏ ହେଉଛନ୍ତି ଭାବ ମହାନ୍ତି ଲୋକଟିର କଥାବାର୍ତ୍ତା ଭାରି ଭଦ୍ର ଲୋକଟି ଏତେ ଅଭଦ୍ର ତୁ ବିଶ୍ୱାସ କର ଇଂଲିଶରେ ବିଲିଭ୍ କରିପାରିବ ନା ଇଏ କଥା କ'ଣ କି ମୁଁ ଟିକେ ଆମର ଯେଉଁ ଯୁବ ସମାଜରେ ହେଲେ ତାକୁ ଟିକେ ମୁଁ ଜୋସ୍ ଦେଉଛି ଆଗକୁ ବଢ଼ିବା ପାଇଁ ଆଉ ତମେ ଯୁବ ସମାଜକୁ ଜୋସ୍ ଦିଅ ଆମେ ଭଦର ଲୋକମାନଙ୍କୁ ହାଏ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲରେ ଥିବେ। ଦୟାକରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, କାରଣ ଇଏ ଯେଉଁ ଖରାରେ ଆଜ୍ଞା ସୁଟିଂ କରିବା ବହୁତ ହିଁ କଷ୍ଟ ହେଉଛି, କାରଣ 10 ପରେ ଆଉ ଘରୁ ବାହାରି ହେଉନି, ଆଉ ସୁଟିଂ ମାନେ ତ ବାହାରକୁ ଯିବାକୁ ପଡ଼ିବ, ଆଉ ମୋର ହେଉଛି ଟାଇପ୍ସ ଅଫ୍, ବହୁତ ହିଁ କଷ୍ଟ ହେଉଛି। କିଛି କିଛି ଅସୁବିଧା ନାହିଁ, ଆପଣମାନଙ୍କ ଭଲ ପାଇବା ଅଛି। ଆଉ ଫାଇନାଲି ଆମର ବ୍ଲଗ୍ ଚ୍ୟାନେଲ୍ ଆସିଯାଇଛି, ସଂଗ୍ରାମ ଦାସ ବ୍ଲଗ୍, ଯାହାର ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯଦି ଆପଣଙ୍କୁ ଭଲ ଲାଗେ ସବସ୍କ୍ରାଇବ୍ କରିପାରିବେ। ଆଉ ସେଇଥିରେ ନା ମୁଁ ଛୋଟ ଛୋଟ କ୍ଲିପ୍ ବି ପକେଇଛି, ଗୋଟେ ବଢ଼ିଆ ଭିଡ଼ିଓ ପକେଇଛି, ଯେଉଁଥିରେ ଆପଣଙ୍କୁ ଭଲ ପାଇବା ପାଇଁ ନା ବହୁତ ସାରା ଲୋକ ଖୁସି ହେଉଛନ୍ତି। ବାସ୍ ଆପଣ ଯାହା ଉପରେ ଭିଡ଼ିଓ କହିବେ, ସୋ ତାରି ଉପରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିବି ସଂଗ୍ରାମ ଦାସ ବ୍ଲଗ୍ ଚ୍ୟାନେଲରେ। ବାସ୍ ଆପଣଙ୍କ ସପୋର୍ଟ ବି ଦରକାର, କାରଣ ଆପଣ ଯେଉଁଭଳିଆ ସଂଗ୍ରାମ ଦାସ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ଆପଣଙ୍କୁ ଭଲ ପାଇବା ଟିକେ ଦରକାର ମୋତେ ସଂଗ୍ରାମ ଦାସ ବ୍ଲଗ୍ ଚ୍ୟାନେଲରେ। ସୋ କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବା। ସେ ପର୍ଯ୍ୟନ୍ତ ରହିଲି, ଇଏ ଖରାରେ ନିଜେ ଟିକେ ଖରାଠୁ ଦୂରେଇକି ରୁହନ୍ତୁ, ଆଉ ମୁଣ୍ଡ ଟିକେ ଉଦା ଗାମୁଛା, କ'ଣ ମୋର ତ ବଳ ବୟସ ହେଇନି କିଛି କହିବା ପାଇଁ, କିନ୍ତୁ ଏ ଖରାଠୁ ବହୁତ ଦୂରରେ ରୁହନ୍ତୁ। ବର୍ଷା ଆସିଲେ ଲାଗୁଛି ସାର୍ ଶୀତ ଦିନ ଭଲ, ଶୀତ ଆସିଲା ଲାଗୁଛି ଖରାଦିନ ଭଲ, ଏ ଖରା ଆସିଲା ବେଳେ ଲାଗୁଛି ସବୁବେଳେ ଭଲ ଥିଲା ଶୀତ ଦିନ, ଆଉ ଭାରି କନଫ୍ୟୁଜନ୍ ଜୀବନ ଆଜ୍ଞା। ବାସ୍ ଆପଣ ଟିକେ ଦୂରେଇ ରୁହନ୍ତୁ, ଆଉ 4-5 ଦିନ ପ୍ରବଳ ଖରା ହେଉଛି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଜଲ୍ଦି ଜଲ୍ଦି ନେଇକି ଆସୁଛି, ସେ ପର୍ଯ୍ୟନ୍ତ ବିଦେଇ ଦିଅନ୍ତୁ। ଜୟ ଜଗନ୍ନାଥ।